ମୁଁ ଗୋଟେ ଟିଚର, ସମସ୍ତେ ମୋ ଦୃଷ୍ଟିରେ ମୁଁ ଛୁଆ। ଗୋଟେ ମାର ଯଦି ଛୁଆ ଫାର୍ଷ୍ଟ କ୍ଲାସ ପାଇବ କି ଉନ୍ନତି କରିବ, ତା ମାକୁ ଖୁସି ହେବ, ଅନ୍ୟ ଛୁଆର ମାକୁ ହବନି। କିନ୍ତୁ ଟିଚର, ଏଜ୍ ଏ ଟିଚର, ମୁଁ ଯୋଉ ମୋ କ୍ଲାସର ଯୋଉ ଛୁଆ ଫାଷ୍ଟ ହେବ, ଯୋଉ ଛୁଆ ପ୍ରାଇଜ ପାଇବ, ଟିଚର ଖୁସି ହେଇଥାଏ। ମୁଁ ସେଇ ଛୁଆ। ମୁଁ ମୋ ପୁଅ ବୋଲି ସେଲଫିସ୍ ନୁହଁ। ମୁଁ ମୋ ପୁଅର ଯଦି ଦୁର୍ଗୁଣ ଅଛି ବି ମୁଁ କହିବି, ମୋର ବି ଦୁର୍ଗୁଣ ଅଛି ମୁଁ କହିବି, ଆଉ ସେମାନଙ୍କର ଦୁର୍ଗୁଣ ଅଛି ବୋଲି ବି ମୁଁ କହିବି। ମୁଁ କହିଥିଲି ନା, ମୋ ପୁଅ ଫାଷ୍ଟ ଥର ଯେତେବେଳେ ଦି ଜଣଙ୍କର ଝଗଡ଼ା ହେଇଥିଲା, ସେତେବେଳେ ମୁଁ କହିଥିଲି, ମୋ ପୁଅର ଖରାପ ଅଭ୍ୟାସ ଦେଖିଲେ ମୁଁ ପୁରା ଚପଲ ଖୋଲିକି ମାରିବି। ମୋ ପୁରୁଣା ନ୍ୟୁଜ୍ ଦେଖନ୍ତୁ। ଆଉ ମୁଁ କିଛି ଜାଣିନଥିଲି ତା ଦେହ ବିଷୟରେ ନା ତା ଖରାପ ବିଷୟରେ, କିନ୍ତୁ ଯେଉଁ ଜିନିଷ ମୁଁ ଦେଖିଛି, ମୁଁ ସାମ୍ନାରେ କହିବି। ମତେ ଏମିତି ବଦନାମ ସେ କରିକି ଭାଷା କହିଲା, ତା ମାକୁ ମୋ ପୁଅ କହିପାରିବ କି? ହ୍ୟୁମାନ ସାଗର ଦିନେଶ ବେହେରାର ମାକୁ ଖରାପ ଭାଷା କେବେ ଗାଳି ଦେଇପାରିବ? ଏବେ ତା ଉପରକୁ ଆଞ୍ଚ ଆସିଲା କି ତା ମା ଏମିତି କହି ପପୁ ମାନେ ଏମିତି କଲା କି ଯାହା କଲା କି ଯାହା କଲା। ସେମାନେ ଦି ଜଣ ମୋ ପୁଅର ସବୁ ବୁଝୁଥିଲେ। ମୋ ପୁଅ ଚାଲିଗଲା ପରେ ମୁଁ କହିପାରିବି, ମୁଁ ଗୋଟେ ମାଟେ। ନାରୀ ଆଉ ଜେଣ୍ଟସ, ପୁରୁଷ ଆଉ ନାରୀ ଭିତରେ ବହୁତ ତଫାତ। ହୃଦୟର ଧୈର୍ଯ୍ୟ ଧରିବା କଥା। ମୋର ଆଉ କେହି ନାହିଁ। ମୋ ପୁଅ, ଗୋଟେ ପୁଅକୁ ଦେଖିକି ମୁଁ ବଞ୍ଚୁଥିଲି। ଇନକ୍ୱାରି କରାଯାଉ। ଦିଟା ପୁଅ ପାଇଥିଲି, ଦିଟା ପୁଅ ଚାଲିଗଲେ। ବଟ୍ ମତେ ଯୋଉ ଭାଷା କହିଲା, ସେ ନମ୍ର ହେଇକି ଓଡ଼ିଶାବାସୀ ଆଗରେ କ୍ଷମା ମାଗୁ, ନହେଲେ ବହୁତ ଦୂରକୁ କଥା ଯିବ ଯେ ଗୋଟେ ନାରୀକୁ ଆଜି ଦ୍ରୌପଦୀ ମୁର୍ମୁ କିଏ ଅଛି, ରାଷ୍ଟ୍ରପତି ଅଛନ୍ତି, ସିଏ ବି ଗୋଟେ ନାରୀ। ଆଜି ମୁଁ ହ୍ୟୁମାନ ସାଗର ଏତେ 4.5 କୋଟି ଓଡ଼ିଶାବାସୀଙ୍କର ମନମୋହିତ କରୁଥିଲା ମୋ ପୁଅ। ମୁଁ ତାର ମା। ମତେ ଏପରି ଭାଷା ଜଣେ କହୁଛି, କଣ ମୋ ପ୍ରତି ଏଇଟା ଅନ୍ୟାୟ ନା ନ୍ୟାୟ? ସେଇଟା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପଚରାଯାଉ କାହିଁକି ସେ ଏମିତି ଭାଷା ମତେ କହୁଛି। ମୋର କ୍ୟାରେକ୍ଟରରେ ସେ କିଏ ଆଞ୍ଚ ଉଠେଇବ? ସେ ତ ମୋ ପୁଅର ତଳେ କାମ କରୁଥିଲା। ତ ହ୍ୟୁମାନ ସାଗରକୁ ମଲା ପରେ ତା ମାକୁ ହାତ ଉଙ୍ଗୁଳି ଉଠେଇବ, ସେ କିଏ?